ଆପଣମାନେ ସମସ୍ତେ ଜାଣିଛନ୍ତି, ଗଣତନ୍ତ୍ର ଦିବସ ଅବସରରେ ପ୍ରତ୍ୟେକ ବର୍ଷ ଆଦିବାସୀ ମେଳା ଆରମ୍ଭ ହୁଏ। ସେହି ପରିପ୍ରେକ୍ଷୀରେ ଆମେ ରାଜ୍ୟ ସରକାରଙ୍କୁ କିଛି ପ୍ରଶ୍ନ କରିବାକୁ ଯାଉଛୁ। ଓଡ଼ିଶାରେ 23 ଭାଗରୁ ଉର୍ଦ୍ଧ୍ୱ ଜନଜାତି ବିଭିନ୍ନ ଅଞ୍ଚଳରେ ବାସ କରୁଛୁ। ଆମର ମୁଖ୍ୟ ଜୀବିକା ଜଙ୍ଗଲଜାତ ଦ୍ରବ୍ୟରୁ ହୋଇଥାଏ, କିନ୍ତୁ ଆଜି ଯେଉଁ ମେଳା ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଘାଟନ କରିବେ ସନ୍ଧ୍ୟାବେଳେ, ସେଥିପାଇଁ ଆମେ କିଛି କୋଶ୍ଚିନ୍ ପଚାରିବାକୁ ଯାଉଛୁ। ବିଶେଷ କରି କେନ୍ଦ୍ର ସରକାର 2014 ଆସିଲା ପରେ ଆମର ଯେଉଁ ବନଜାତ ଦ୍ରବ୍ୟରେ MSP ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା କରିଥିଲେ, ତାକୁ ଆଜି ପର୍ଯ୍ୟନ୍ତ ଲାଗୁ ହୋଇନି। ୟା ଭିତରେ ବି ଆଉ 14 ଦ୍ରବ୍ୟ ଉପରେ ମଧ୍ୟ ସେ ବିଷୟରେ MSP ଲାଗୁ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ଠିକ୍ ଭାବରେ ଲାଗୁ କରୁନାହିଁ। ଯାହା ବି କେନ୍ଦ୍ର ସରକାର ପଇସା ଦେଉଛନ୍ତି, ଆଜି ପର୍ଯ୍ୟନ୍ତ 90 କୋଟି ପାଖାପାଖି ଲଘୁ ବନଜାତ ଦ୍ରବ୍ୟ ଉପରେ ଦେଇଛନ୍ତି, କିନ୍ତୁ ତା'ର ଇଣ୍ଟରେଷ୍ଟ ରାଜ୍ୟ ସରକାର ନେଉଛନ୍ତି, କିନ୍ତୁ ତାକୁ ଠିକ୍ ଭାବରେ ଆଦିବାସୀମାନଙ୍କୁ ଯେମିତି ବେନିଫିଟ୍ ମିଳିବା କଥା ମିଳୁନି, ସେମିତି ଇନଫ୍ରାଷ୍ଟ୍ରକ୍ଚର୍ ବାବଦରେ ମଧ୍ୟ ସିଏ ଦେଉଛନ୍ତି କେନ୍ଦ୍ର ସରକାର, ତାକୁ ମଧ୍ୟ ସରକାର ତାକୁ ଉପଯୋଗ କରୁନାହିଁ। ତ ଏଇ ବିଷୟରେ ଡିଟେଲ୍ସରେ ଆମର ଯୁବନେତା ପ୍ରିୟ ଭାଇ, ଯିଏ ଆମର ଆଦିବାସୀ ନେତା ପ୍ରିୟବ୍ରତ ମାଝୀ, ସିଏ ଆପଣମାନଙ୍କ ଆଗରେ ସମସ୍ତ ବିଷୟ ଡିଟେଲ୍ସରେ ଆପଣଙ୍କ ସାମ୍ନାରେ ରଖିବେ। ପ୍ରିୟବ୍ରତ ମାଝୀ, ସିଏ ଆମର ଅଫିସ ସେକ୍ରେଟାରୀ ଅନୁସୂଚିତ ଜନଜାତି ମୋର୍ଚ୍ଚାର। ସମସ୍ତଙ୍କୁ ନମସ୍କାର, ମୁଁ ଡକ୍ଟର ପ୍ରିୟବ୍ରତ ମାଝୀ, ଆଦିବାସୀ ମୋର୍ଚ୍ଚା ତରଫରୁ। ଆମେ କିଛି ମୌଳିକ ପ୍ରଶ୍ନ ଯେଉଁ ଅଛି ରାଜ୍ୟ ସରକାରଙ୍କୁ ଆମେ ପଚାରିବା ପାଇଁ ଚାହୁଁଛୁ। ଆପଣଙ୍କ ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଲଘୁ ବନଜାତୀୟ ଦ୍ରବ୍ୟ ଉପରେ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରପର ମାର୍କେଟ ଲିଙ୍କେଜ୍ ଗୋଟେ ଏଷ୍ଟାବ୍ଲିଶ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 2014-15ରୁ ପ୍ରୋଗ୍ରାମ ଦେଲାଣି, କିନ୍ତୁ ରାଜ୍ୟ ସରକାର ପାଖରେ ଅଲମୋଷ୍ଟ 90 କ୍ରୋର୍ସ ଫଣ୍ଡ ଆଇଡିଆଲ ହେଇକି ପଡ଼ିଛି। ତା ପାଇଁ ଯେଉଁ ମାର୍କେଟ ବ୍ୟବସ୍ଥା ତଳେ ହାଟ ତିଆରି କରିବା, ମଣ୍ଡି ତିଆରି କରିବା, ୱେର୍ ହାଉସ୍ ତିଆରି କରିବା, ଆଉ ଆଜି ଯେଉଁମାନେ ଏଇ ମାଇନସ୍ ଫରେଷ୍ଟ ପ୍ରଡ୍ୟୁସ୍କୁ କଲେକ୍ଟ କରୁଛନ୍ତି, ତା ଦେହରୁ 90% ହେଲେ ମହିଳା, ଯେଉଁମାନେ କି ଲ୍ୟାଣ୍ଡଲେସ୍ ଆଦିବାସୀ ଗରିବ ମହିଳା, ଯେଉଁମାନେ କି ଜଙ୍ଗଲ ଉପରେ ଡିପେଣ୍ଡ କରିକି ତାଙ୍କର ଜୀବନ ଜୀବିକା ସେମାନେ ନିର୍ଭର କରିଥାନ୍ତି। ଆଉ ଏଇ ଯେଉଁ କଲେକ୍ସନ୍ର ପ୍ରୋସେସ୍ରେ ଯେଉଁ 75% ଲସ୍, କିଣା ବିକ୍ରିର ପ୍ରୋସେସ୍ରେ ଯେଉଁ 75% ଲସ୍ ହେବ, ତାହା ବି କେନ୍ଦ୍ର ସରକାର ତାକୁ ବରଣ କରିବେ, କିନ୍ତୁ ଏଠି ରାଜ୍ୟ ସରକାର ଲାଷ୍ଟ 5 ଇୟର୍ସ ହେଲାଣି ଏ ଯେଉଁ MSP ଗୋଟେ ଧାର୍ଯ୍ୟ କରିକି ଯେଉଁ କଲେକ୍ସନ୍ ହେବା କଥା ଯେଉଁ ଜଙ୍ଗଲ ଦ୍ରବ୍ୟ ଉପରେ, ସେଇଟା ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଲାଗୁ କଲେନି। ସବୁ ବର୍ଷ ଯେଉଁ ଆଦିବାସୀ ମେଳାଟି ହେଉଛି, ସେଠି ଆସିକି କେତେ ଲୋକ ତାଙ୍କର ଜିନିଷ ବିକ୍ରି କରିବେ, କିନ୍ତୁ ଯେଉଁ ଏଷ୍ଟାବ୍ଲିଶ୍ ମାର୍କେଟ ଲିଙ୍କେଜ୍ ଯେଉଁ ଆଦିବାସୀ ମାନେ ଆଜି ଜଙ୍ଗଲରୁ ମହୁ ହଉ, ଝୁଣା ହଉ, ଏମିତି ଯେତିକି ବହୁତ ଭଲ ଜିନିଷ, କିନ୍ତୁ ଆପଣ ଆଜି ତାକୁ ବାଲିଯାତ୍ରା ହଉ, କିନ୍ତୁ ଆପଣ ଏଇ January 24 ଆଦିବାସୀ ମେଳା ହଉ, କିନ୍ତୁ ତାର ଯେଉଁ ଆଦିବାସୀମାନେ ଡିମାଣ୍ଡ କରି ଆସୁଛନ୍ତି ଯେଉଁ ଗୋଟେ ଏଷ୍ଟାବ୍ଲିଶ୍ ମାର୍କେଟ ଲିଙ୍କେଜ୍ ହବ, ଆଉ ତାକୁ ପ୍ରତି ପଞ୍ଚାୟତରୁ ତାକୁ କିଣାଯିବ, ଲୋକମାନେ ଆସିକି ଗୋଟେ ମାର୍କେଟ ଲିଙ୍କେଜ୍ ଦେଇକି ତାକୁ ବିକ୍ରି କରିବେ, ସେଟାକୁ ଆଜି ପର୍ଯ୍ୟନ୍ତ ଖାଲି ଆଦିବାସୀମାନେ ଆପଣ ମେଳା ହଉ, ମ୍ୟୁଜିୟମ୍ ହଉ, ଏଇଠି ରହିଯାଇଛନ୍ତି। ଲାଷ୍ଟ 19 ବର୍ଷ ହଉ କି 37 ବର୍ଷ କଂଗ୍ରେସ ସରକାର ଯେଉଁ ରହିଛି, ଆଦିବାସୀମାନେ ତାଙ୍କ ଲାଇଭଲିହୁଡ଼ ଡେଭଲପମେଣ୍ଟଟା କେମିତି ହବ, ତାଙ୍କର ଜଙ୍ଗଲରୁ ଡିପେଣ୍ଡ କରିକି ଯେଉଁ ଆଦିବାସୀମାନେ ଆଜି ଚଳୁଛନ୍ତି, ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ଟା ସେମାନେ ପାଉନାହାନ୍ତି। କେନ୍ଦ୍ର ସରକାର ଦେଲା ପରେ ବି ରାଜ୍ୟ ସରକାର ଆଜି ଆଦିବାସୀମାନଙ୍କୁ ଅଣଦେଖା କରିଛନ୍ତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଆଜି ଯେଉଁ ଇସ୍ୟୁଜ୍ ଆଦିବାସୀମାନଙ୍କର ରହିଛି, ସେ ଜଙ୍ଗଲରୁ ଜମି ପଟା ପାଇଛନ୍ତି କିନ୍ତୁ ତାଙ୍କ ପାଖରେ ଜମି ନାହିଁ, ଆପଣ ଯେଉଁମାନେ ଡିପେଣ୍ଡ କରିକି ଚଳୁଛନ୍ତି ଜଙ୍ଗଲ ଉପରେ, ସେମାନଙ୍କର MSP ମିଳୁନି, ଏସବୁ ଇସ୍ୟୁଜ୍କୁ ନେଇକି ଆମମାନେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛନ୍ତି କି ଆପଣମାନେ ଏଇ ସେମ୍ ଜିନିଷ ଆପଣ ରାଜ୍ୟ ସରକାରଙ୍କୁ ପଚାରନ୍ତୁ,
कारण एमएसपी गोटे मेजर जिनस आपण जो इनकम डबल हम आज केन्द्र सरकार जो फार्मर्स इनकम डबल हम कि गरीब लोकों इनकम डबल हम से बहुत कार्यक्रम रखिंट ता भितर भी एटा गोटे मेजर प्रोग्राम किंतु राज्य सरकार बहुत गुड़ा योजना जमी आयुष्मान भारत योजना लागू होनी ये योजना भी लागू करूना निजर प्रोग्राम भी किसी करूना आदिवासी मैंने जो जंगल रही जाइए से जंगल रही जाइंटर इकोनोमिक आ लाइवलीहुड डेवलपमेंट हो पारे से परिप्रेक्ष्य में आम यही सब कि जिनस राज्य सरकार को पचारे चाहूँ आदिवासी मोर्चा तरफ आदिवासी मोर्चा आगामी दिन में जवाब माग राज्य सरकार को विभिन्न प्रोग्राम ता भितर से जेहेतु आज गोटे आदिवासी मेला स्टार्ट आदिवासी मोर्चा तरफ आम आज प्रश्न करुचु जे आदिवासी माने हक तांकर मिनिमम सपोर्ट प्राइस जंगल द्रव्यर उचित मूल्य ओडिशा सरकार केबे दबो धन्यवाद नमस्कार आज आज मेजर आमर प्रश्न है जो मिनिमम सपोर्ट प्राइस जोटा कि राज्य सरकार दबा कथा आदिवासी भाई भी मैंने जोटा कलेक्ट करी उचित मूल्य जोटा पाइबा कथा से आज उचित मूल्य पा ना केन्द्र सरकार जो योजनाटा कर 90 क्रोर्स रुपीज स्टेट गवर्नमेंट को देखते पैसा फिक्स डिपोजिट हो स्टेट गवर्नमेंट अकाउंट पड़ी तादेरु पाखापाखि 3 कोटी टंका इंटरेस्ट हो गलानी आउ 8 क्रोर्स जो इंफ्रास्ट्रक्चर फंड आउथे कि आपणकर वेयर हाउस हो मंडी हो हाट हो गाँ गंडार डेवलप हवा कथा जो जंगल अच्छी सिमिलीपाल चारिपाखे कि ओडिशा रे जो चारिपाखे जी जंगल द्रव्य सब गाँ गंडार कलेक्ट हवा कथा से इंफ्रास्ट्रक्चर फंड को से डेवलप करूना नहीं आम गोटे तो आदिवासी मोर्चा गोटे ट्राइबल एजेंडा से आपण विभिन्न इश्यूज नहीं कि जोटा आदिवासी मैंने आज पर्यंत हक आय पाई से आमर एक लक्ष लोकों समागम आम से चेष्टा करूँ जवाब मागुचे आदिवासी कार्यक्रम भी कराऊँगी आ सब पंचायत रू विभिन्न इश्यूज आसव जो थे कि आम आम ट्राइबल एजेंडा कोई या कर स्वतंत्र प्रेस कॉन्फ्रेंस टी हम आम नहीं एबे सुधा तो आम समस्त ट्राइबल लीडर फाइनाल अच्छा अमित शाह फाइनाल अच्छा किंतु आउ एडिशनल आउ किए किए से आज जना पड़ आज 4 बेला मीटिंग अच्छे नहीं आप देखो एबे भी मेला को जी आप ट्राइबल म्यूजियम भी गोटे अच्छे आज जुआंग अवस्था नगड़ा रे कौन अच्छी आप भला भाव जानते ये जुआंग गोटे घरटा करदे जुआंग केतेज खाली एजुकेटेड हेले केुआंग खाली मेट्रिक पास कले केुआंग यूनिवर्सीटे पढ़ुं केते जुआंग जा जे एन यू कि दिल्ली यूनिवर्सीटे पहुँचले आज नवीन पट्टनायक कहीपर कि एक्सक्लूसीवली जुआंग डेवलपमेंट कौन है आज 13 प्रिमिटिव ट्राइबल ग्रुप अच्छे ये 13 प्रिमिटिव ट्राइबल ग्रुप रत पा मेट्रिक पास कले आज सरकार तरह आंसर दे पारे कि तो से मुझे कथा ये जो 62 प्रकार आदिवासी अच्छा 62 प्रकार आदिवासी आज गोटे दुटा आदिवासी डेवलपमेंट छड़ा बाकी जो आदिवासी मैंने रे से रही जाइंट सरकार जो मौलिक इश्यू तर एजुकेशनल डेवलपमेंट कि सोशल डेवलपमेंट कि इकोनोमिक डेवलपमेंट आपण ये जो 3 पैरामीटर रे आपण केते डेवलपमेंट देइछि सेटा होछि हमर मौलिक प्रश्न धन्यवाद धन्यवाद